ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ମୋର ସକାଳ କାମ ସାରିକି ଆମେ ଖାଇବାକୁ ବସିଯାଇଛୁ। ଆମର ମୁଢ଼ି ପ୍ରିୟ। ସକାଳୁ ଉଠିକି ମୁଢ଼ି ଖାଇବା, ମୁଢ଼ି ଭଜା, ବିଲାତି ଚଟୁଣି ସବୁ ଖାଇସାରିଲା ପରେ ଗଲି ଭାତ ଫାତ ବସାଇବା ପାଇଁ। ଭାତ ବସାଇ ଦେଇକି ଜଲ୍ଦି ଜଲ୍ଦି କାମ ସାରିଦେବା, ଭାତ ବସାଇବା। ଭାତ ବସାଇକି ମୁଁ ଯିବି ଟିକେ ଶାଗ ଫାଗ ଆଜି ଟିକେ କରିବା, କାହିଁକିନା ଆଜି ଟିକେ ସ୍ପେଶାଲ୍ ଆଇଟମ୍ ବନେଇବା। କାଲି ଯେହେତୁ ଉପାସ ଥିଲା, ତ ଆଜି ଟିକେ ସ୍ପେଶାଲ୍ ହେବା ଦରକାର। ତ ମୁଁ ଆସିଲେ ଶାଗ ଫାଗ ବାଛିକି ତାକୁ କାଟି କୁଟାକି ବସେଇଦେବି। କାହାକୁ କଳମ ଶାଗ ପସନ୍ଦ ଜଣେଇବେ। କଳମ ମୋର ତ ଭାରି ପସନ୍ଦ, କଳମ ଶାଗ, କଳମ ଶାଗ, ଶୁଶୁଣି ଶାଗ। ମୋତେ ଆଉ ବେଶୀ ଶାଗ କିଛି ଭଲ ଲାଗେନି, କିନ୍ତୁ କଳମ ଶାଗ, ଶୁଶୁଣି ଶାଗ ପସନ୍ଦ। ଏଠି ଦେଖନ୍ତୁ, ମୁଁ କଳମ ଶାଗ ଧୋଇ ଆଣିକି ଭାତଟା ମୋର ଫୁଟିଗଲାଣି, ଭାତରେ ବସେଇଥିଲି। ତାପରେ ଭାତ ଫାତ ବନେଇ ଦେଇକି ଆଜି ପଖାଳ ବନେଇଦେବି। ପଖାଳ ସହିତ ଆଉ ଗୋଟେ ବଢ଼ିଆ ଆଇଟମ୍। ଦେଖନ୍ତୁ, ଏଇଟା କିସ କ'ଣ କହିବେ ତ? ଏଇଟା ହେଉଛି କଇଥ, କଇଥ ଚଟଣି କରିକି ଆମେ ବସିଗଲୁ ପଖାଳ ବାଢ଼ି ଦେଇକି ଖାଇବା ପାଇଁ। ଖାଇସାରିକି ପଖାଳରେ ଯେଉଁ ଶାନ୍ତି, ଯେଉଁ ଆଉ କେଉଁଥିରେ ବି ନଥାଏ ଟୋଟାଲି। ଦେଇକି ଖାଇ ଦେଇକି ତାପରେ ଯେଉଁ ନିଦ ଆସିବ ପଖାଳ ଖାଇସାରିଲା ପରେ। ଦେଖନ୍ତୁ ପିଲା, ମୁଁ କେତେ ଆଇଟମ୍ କରିଛି, ସନ୍ତୁଳା, ଭଜା। ମୋର ସନ୍ତୁଳାଟା ନିହାତି ଦରକାର, ଯାହା ବି ହେଇଥାଉ ସନ୍ତୁଳାଟା ନିହାତି ଦରକାର। ପ୍ରତ୍ୟେକ ଦିନ ମୁଁ ସନ୍ତୁଳା ତରକାରୀ କରେ। ଚଟଣି ଫଟଣି ବନେଇ ଦେଇକି ପଖାଳ, ଭଜା, ଶାଗ ସବୁ ଖାଇ ଖାଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ବାସ୍, ସନ୍ଧ୍ୟା ଦେଇ ଦେଇକି ମୋର ଟିକେ ମୁଁ ପ୍ରାର୍ଥନା ପ୍ରାର୍ଥନା କରେ। ପ୍ରାର୍ଥନା କରିକି ଯାଇକି ରୋଷେଇ କରିଦେଲି। ରାତିରେ ରୋଷେଇ କରିକି ଖାଇକି ଶୋଇପଡ଼ିବା, ଆଉ କ'ଣ କରିବା? ଆପଣମାନେ ବି ଶୋଇପଡ଼ନ୍ତୁ ଖାଇ ଖୁଆଇକି। ଆଉ କ'ଣ କହିବି? ଆପଣମାନେ ସବୁ ମୋ ଭିଡ଼ିଓକୁ ଦେଖୁନାହାନ୍ତି, କମେଣ୍ଟ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍।